ଆମେ ସବୁବେଳେ ନିଜର ଫସଲର ଭଲ ଭାବରେ ଯତ୍ନ ନେବାକୁ ଚାହୁଁ ଏବଂ ସେଥିପାଇଁ ଭଲ ଭଲ ଉତ୍ପାଦ ବ୍ୟବହାର କରି ତାହାର ସଂରକ୍ଷଣ କରିଥାଉ। ଫଳସ୍ୱରୂପ ଫସଲ ଭଲ ହୁଏ ଏବଂ ଅମଳ ଭଲ ହୋଇଥାଏ। ଏହା ବି ସତ କଥା ଯେ ଆଜି କୃଷିର ଏକ ନୂଆ ଯୁଗ ଆସିଛି। ବିଶେଷଜ୍ଞମାନେ କହନ୍ତି ଯେ କିଛି ପଶ୍ଚିମ ଦେଶ ତୁଳନାରେ ଭାରତରେ ଅମଳ କମ୍ ହୋଇଥାଏ ଏବଂ ତାହା ଅଧିକ କରାଯାଇପାରେ। ଜଣେ ଚାଲାକ କୃଷକ ହିଁ ଫସଲର କ୍ଷମତା ଅନୁସାରେ ଉତ୍ପାଦନ କରିବାରେ ସମର୍ଥ ହେବ। କୀଟ ପ୍ରବନ୍ଧନ ଉତ୍ପାଦନ ବଢାଇବା ପାଇଁ ଏକ ପ୍ରାଥମିକ ଉପାୟ। ଏଥିପାଇଁ ଆପଣମାନଙ୍କୁ ଏହି ଚାରୋଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। କଣ ଆପଣ ଠିକ ଶତ୍ରୁକୁ ଚିହ୍ନି ପାରୁଛନ୍ତି? ଆପଣଙ୍କ ଫସଲକୁ ଏହି ଶତ୍ରୁ କିପରି କ୍ଷତି ପହଞ୍ଚାଉଛି? କଣ ଆପଣ ଠିକ ସମୟରେ ତାହାର ନିବାରଣ କରୁଛନ୍ତି? ଫସଲକୁ ଫୁଲ ଏବଂ ଫଳ ଆସିବା ସମୟରେ ଯେଉଁ ଉର୍ଜାର ଆବଶ୍ୟକତା ହେଉଛି, କଣ ତାହା ଆପଣଙ୍କ ଫସଲକୁ ମିଳୁଛି? ଆସନ୍ତୁ ଏହି ଚାରୋଟି ପ୍ରଶ୍ନର ଉତ୍ତର ଖୋଜିବା। ପ୍ରଥମ ପ୍ରଶ୍ନ, କଣ ଆପଣ ଠିକ ଶତ୍ରୁକୁ ଚିହ୍ନି ପାରୁଛନ୍ତି? ଉଡ଼ନ୍ତା ଧଳା ମାଛି? ନା ନା, ନିମ୍ଫର ବ୍ୟବସ୍ଥାପନର ଉଦାହରଣ। ଅଧିକାଂଶରେ ସମସ୍ତେ ଏହା ଧରି ନେଇଥାନ୍ତି ଯେ ଉଡ଼ନ୍ତା ଧଳା ମାଛି କ୍ଷତି ପହଞ୍ଚାଇଥାଏ। କିନ୍ତୁ ସତ କଥା ଏହା ଯେ ଏହି ଉଡ଼ନ୍ତା ଧଳା ମାଛି ପ୍ରାୟତଃ 20% ହିଁ କ୍ଷତି ପହଞ୍ଚାଇଥାନ୍ତି। ପ୍ରାୟତଃ 80% କ୍ଷତି ଏହି ଧଳା ମାଛିର ନିମ୍ଫ ପହଞ୍ଚାଇଥାନ୍ତି। ଏହା ଜାଣିବା ପାଇଁ ଆମକୁ ଧଳା ମାଛିର ଜୀବନ ଚକ୍ରକୁ ଜାଣିବାକୁ ପଡ଼ିବ। ଧଳା ମାଛିର ଜୀବନ ଚକ୍ରର ତିନୋଟି ଭାଗ ରହିଛି। ଧଳା ମାଛି ପତ୍ର ତଳେ ପାଖାପାଖି 100ଟି ଅଣ୍ଡା ଦେଇଥାଏ। ଏହି ଅଣ୍ଡା କୌଣସି ପ୍ରକାରର କ୍ଷତି କରେ ନାହିଁ। କିଛି ସମୟ ପରେ ଏଥିରୁ ନିମ୍ଫ ବାହାରନ୍ତି। ଏହି ନିମ୍ଫର ତିନୋଟି ଅବସ୍ଥା ଅଛି: କ୍ରଲର, ହଳଦିଆ ରଙ୍ଗର ଅବସ୍ଥା ଏବଂ ଲାଲ ଆଖି ବିଶିଷ୍ଟ ପ୍ୟୁପା। ଏହି ନିମ୍ଫ 15ରୁ 20 ଦିନ ଫସଲରୁ ରସ ଶୋଷିଥାଏ। ଏହି କାରଣରୁ ଆପଣଙ୍କ ଫସଲର ବଡ ଶତ୍ରୁ ନିମ୍ଫ ଅଟେ, ଉଡ଼ନ୍ତା ଧଳା ମାଛି ନୁହେଁ। ଦ୍ୱିତୀୟ ପ୍ରଶ୍ନ, ଆପଣଙ୍କ ଫସଲକୁ ଏହି ନିମ୍ଫ କିପରି କ୍ଷତି ପହଞ୍ଚାଇଥାନ୍ତି? ଏହି ନିମ୍ଫ ପତ୍ରର ତଳେ ରହନ୍ତି ଏବଂ ଏହାର ଆକାର ପାଖାପାଖି 1 ଇଞ୍ଚର 15 ଭାଗରୁ ଭାଗେ ହୋଇଥାଏ। ଏମାନଙ୍କୁ ଦେଖିବା ପାଇଁ ଲେନ୍ସର ପ୍ରୟୋଗ କରିବା ଉତ୍ତମ ହେବ। ଏହି ନିମ୍ଫର ଜୀବନକାଳ 15ରୁ 20 ଦିନ ଅଟେ, ଯାହାକି ଧଳା ମାଛିର ଜୀବନ ଚକ୍ରର ସବୁଠାରୁ ବଡ଼ ଭାଗ ହୋଇଥାଏ। ଅଣ୍ଡାରୁ ବାହାରି ଏହି ନିମ୍ଫ କିଛି ଦୂର ହିଁ ଚାଲିଥାନ୍ତି ଆଉ ସେଇଠି ସ୍ଥିର ହୋଇ ପୁରା ସମୟ ଫସଲରୁ ରସ ଶୋଷିଥାନ୍ତି, ଯେଉଁଥିରେ ଫସଲର 80% ପର୍ଯ୍ୟନ୍ତ କ୍ଷତି ହୋଇଥାଏ। ଏହି ନିମ୍ଫ ବିକଶିତ ହୋଇ ଉଡ଼ନ୍ତା ଧଳା ମାଛି ହୋଇଯାଆନ୍ତି ଏବଂ ଫସଲ ଉପରେ ଏକ ଛାଲ ଛାଡ଼ି ଉଡ଼ିଯାଆନ୍ତି। ନିମ୍ଫ ଛାଡ଼ି ଯାଇଥିବା ଚିକିଟା ଦ୍ରବଣର କାରଣରୁ କଳା ଫିମ୍ପି ବଢିବା ବିପଦ ମଧ୍ୟ ବଢି ଯାଇଥାଏ। ଏହି ଉଡ଼ନ୍ତା ଧଳା ମାଛିର ଜୀବନକାଳ ପାଖାପାଖି 5 ଦିନର ହୋଇଥାଏ। ଏହି ଦିନରେ ଏହି ଧଳା ମାଛି ପୁଣି ଥରେ ଅଣ୍ଡା ଦେବା କାମ କରିଥାଏ। ଧଳା ମାଛି ଏବଂ ନିମ୍ଫ 25 ଡିଗ୍ରୀ ସେଲସିୟସ ଏବଂ ଅଧିକ ତାପମାତ୍ରାରେ ଶୀଘ୍ର ବଡ଼ ହୋଇଯାଆନ୍ତି, ଯାହା ଭାରତ ବର୍ଷର ସାମାନ୍ୟ ତାପମାତ୍ରା ଅଟେ। ତେବେ ଏବେ ଆପଣମାନେ ଦେଖିଲେ ଯେ ଉଡ଼ନ୍ତା ଧଳା ମାଛି କେବଳ 20% କ୍ଷତି ପହଞ୍ଚାଇଥାନ୍ତି ଏବଂ ନିମ୍ଫ 80% ପର୍ଯ୍ୟନ୍ତ କ୍ଷତି ପହଞ୍ଚାଇଥାନ୍ତି। ତୃତୀୟ ପ୍ରଶ୍ନ, କଣ ଆପଣ ଠିକ ସମୟରେ ତାହାର ନିବାରଣ କରୁଛନ୍ତି? କିଛି କୃଷକ କେବଳ ଉଡ଼ନ୍ତା ମାଛିର ପ୍ରବନ୍ଧନ କରିଥାନ୍ତି, ଯାହାକି କିଛି ଭୁଲ କରନ୍ତି ନାହିଁ। କିନ୍ତୁ ଏହା କେବଳ 20% ସମସ୍ୟାର ହିଁ ସମାଧାନ ଅଟେ। ତେବେ କଣ 20% ସମସ୍ୟାର ସମାଧାନ ପାଇଁ 100% ଅର୍ଥ ଖର୍ଚ୍ଚ କରିବା ଉଚିତ ହେବ? ନା। ଧଳା ମାଛି ନିବାରଣ କରିବା ପାଇଁ ଔଷଧର ସିଞ୍ଚନ ଉଡ଼ନ୍ତା ଧଳା ମାଛି ଆଗରୁ ନିମ୍ଫ ଅବସ୍ଥାରେ ହିଁ କରିବା ଆବଶ୍ୟକ ଅଟେ। ଚତୁର୍ଥ ପ୍ରଶ୍ନ, ଫସଲରେ ଫୁଲ ଏବଂ ଫଳ ଆସିବା ସମୟରେ ଯେଉଁ ଉର୍ଜାର ଆବଶ୍ୟକତା ହୁଏ, କଣ ତାହା ଆପଣଙ୍କ ଫସଲକୁ ମିଳୁଛି? ଫସଲକୁ ନିଜର ଫୁଲ ଏବଂ ଫଳ ତିଆରି କରିବାକୁ ଉର୍ଜାର ଆବଶ୍ୟକତା ହୋଇଥାଏ। ସେହି ଉର୍ଜା ଫସଲ ଏହି ନିମ୍ଫ ସହିତ ଲଢିବାରେ ହରାଇ ଦେଇଥାଏ। ପରିଣାମ, ଆପଣଙ୍କ ଫସଲର ଉତ୍ପାଦନ କ୍ଷମତା କମ୍ ହୋଇଯାଏ ଏବଂ ଆପଣଙ୍କ ଅମଳରେ ବହୁତ କ୍ଷତି ହୋଇପାରେ। ଉତ୍ତମ ଲାଭ ପାଇଁ ଫସଲ ବଢୁଥିବା ସମୟରେ ତାକୁ ସୁରକ୍ଷିତ ବାତାବରଣ ଦେବା ଦରକାର। ଏହି ଚାରୋଟି ପ୍ରଶ୍ନର ଉତ୍ତର ଦେବା ପାଇଁ ବାୟର ନେଇ ଆସିଛି ଏକ ଏମିତି କୀଟନାଶକ, ଯାହା ଆପଣଙ୍କ ଫସଲର ପୁନର୍ ଉତ୍ପାଦନ ଅବସ୍ଥାରେ ପୁରା ଫସଲରେ ଖେଳିଯାଇ ଏହି ନିମ୍ଫ ନାମକ ଶତ୍ରୁକୁ ଖୋଜି ସମାପ୍ତ କରିଥାଏ ଏବଂ ଆପଣଙ୍କ ଫସଲକୁ ସୁରକ୍ଷା ପ୍ରଦାନ କରିଥାଏ। ମୋଭେଣ୍ଟୋ ଏନର୍ଜି। ଏହା ଦୁନିଆର ପ୍ରଥମ ଏକମାତ୍ର କୀଟନାଶକ ଅଟେ, ଯେଉଁଥିରେ ଅଛି ଦୁଇ ତରଫା ସୁରକ୍ଷା ଦେବାର କ୍ଷମତା। ମୋଭେଣ୍ଟୋ ଏନର୍ଜି ଫସଲର ଉପରୁ ତଳକୁ ଏବଂ ତଳରୁ ଉପରକୁ ଖେଳାଇ ଯିବାର କ୍ଷମତା ରଖିଥାଏ। ଏହି କ୍ଷମତା ଅନ୍ୟ କୌଣସି ବି କୀଟନାଶକରେ ନାହିଁ। ଦୁଇ ତରଫା ସୁରକ୍ଷାର ଫାଇଦା ଦିଏ। ଫସଲରେ ପୁରା ଖେଳାଇଯାଏ। ଫସଲର ଉଚ୍ଚତା ବଢିବା ସତ୍ତ୍ୱେ ମୋଭେଣ୍ଟୋ ଏନର୍ଜି ଫସଲର ସବୁ ଭାଗରେ ପହଞ୍ଚି ଯାଇଥାଏ, ଯେଉଁଠି ସ୍ପ୍ରେ ପହଞ୍ଚିବାରେ ଅସୁବିଧା ହୋଇଥାଏ। ଦୁଇ, ପୁନର୍ ଉତ୍ପାଦନ ଅବସ୍ଥାରେ ଫସଲକୁ ସୁରକ୍ଷା। ମୋଭେଣ୍ଟୋ ଏନର୍ଜି ଫସଲକୁ ପୁନର୍ ଉତ୍ପାଦନ ଅବସ୍ଥାରେ ନିମ୍ଫଠାରୁ ମୁକ୍ତ କରିଥାଏ, ଯେଉଁଥିରେ ଫସଲର ଗୁଣବତ୍ତା ଏବଂ ଉତ୍ପାଦନର ମାତ୍ରା ବଢାଇବାରେ ସୁରକ୍ଷା ପ୍ରାପ୍ତ ହୋଇଥାଏ। ଆପଣ ଆପଣଙ୍କର ଫସଲର ପତ୍ରର ତଳ ଭାଗକୁ ନିୟମିତ ଯାଞ୍ଚ କରନ୍ତୁ କିମ୍ବା ଦୁଇ ବା ତିନୋଟି ଧଳା ମାଛି ଉଡ଼ିବାର ଦେଖାଗଲେ ମୋଭେଣ୍ଟୋ ଏନର୍ଜି ସ୍ପ୍ରେ କରନ୍ତୁ। ଠିକ ସମୟରେ ମୋଭେଣ୍ଟୋ ଏନର୍ଜିର ଉପଯୋଗ ଆପଣଙ୍କ ଫସଲକୁ ନିମ୍ଫଠାରୁ ପାଖାପାଖି 10ରୁ 12 ଦିନର ସୁରକ୍ଷା ପ୍ରଦାନ କରିଥାଏ। ତେବେ ନିଜର ଫସଲକୁ ଦୁଇ ତରଫା ସୁରକ୍ଷା ଏବଂ ଉତ୍ପାଦନ ବଢାଇବା ପାଇଁ ଉର୍ଜା ପ୍ରଦାନ କରନ୍ତୁ ବାୟରର ମୋଭେଣ୍ଟୋ ଏନର୍ଜି ସହିତ।